ଡୁଙ୍ଗରି ଚୁନପଥର ଖଣି ନବନିର୍ମିତ ମା ପାର୍ବତୀ ମନ୍ଦିର ଆଜି ହୋମ ପୂର୍ଣ୍ଣାହୁତି ହେଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବରଗଡ଼ ଅମାପାଲି ଗୋପୁରର ଶାଲିନୀ ସେଠ ଆଉ ଜଟଲା ଶ୍ରୀଗିଡ଼ାର ଅଞ୍ଜନା ଦେହରି ବୈଠକୀ କୀର୍ତ୍ତନ କରାଯାଇଥିଲା। ଆଜି ସକାଳେ ଡୁଙ୍ଗରିର ମହିଳାମାନେ ଆଉ ପୁରୁଷମାନେ ଅନ୍ନ ଛତ୍ରରେ ରନ୍ଧାବଢ଼ାର ବ୍ୟବସ୍ଥା ଆଉ ଅନ୍ନ ବଣ୍ଟନ କରିଥିଲେ। ମା ପାର୍ବତୀ ମନ୍ଦିର ମହୋତ୍ସବର ପରିଚାଳନା କମିଟି ଆଜି ସକାଳ 9 ବଜେନୁ ଭକ୍ତମାନଙ୍କ ଲାଗି ପାନୀୟ ଜଳର ବ୍ୟବସ୍ଥା କରିଥିଲେ ଆଉ ବୈଠକୀ କୀର୍ତ୍ତନର ସାମ୍ନାରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ପୋଲିସ ସହାୟତା କେନ୍ଦ୍ର ଅତିଥିମାନଙ୍କର ବସବାର ଲାଗି ବ୍ୟବସ୍ଥା କରିଥିଲେ। ଆଜି ସନ୍ଧ୍ୟାରେ ଡୁଙ୍ଗରି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ଦ୍ୱାରା ବୈଠକୀ କୀର୍ତ୍ତନର ଗାୟିକାମାନଙ୍କୁ ଫୁଲମାଲ ଦେଇକରି ଉପଢକନ ଦେଇକରି ସମ୍ମାନିତ କରିଥିଲେ। ତାର୍ ପରେ କୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସେଆଡ଼େ ଅନ୍ନ ଛତ୍ରରେ ବି ସରପଞ୍ଚ ଗୀତାଞ୍ଜଳି ଦ୍ୱାରା ନିଜେ ଭକ୍ତମାନଙ୍କୁ ଅନ୍ନ ବଣ୍ଟନ କରବାର ଦୃଶ୍ୟ ଦେଖବାର୍କେ ମିଳିଥିଲା। ଡୁଙ୍ଗରି ମହିଳାମାନେ ସମସ୍ତେ ଅନ୍ନ ବଣ୍ଟନ କରିଥିବାର ଦୃଶ୍ୟ ସାମ୍ନାକେ ଆସିଛି। ଡୁଙ୍ଗରି ଗ୍ରାମ ପଞ୍ଚାୟତର ସରପଞ୍ଚ ଡୁଙ୍ଗରିର ମହିଳାମାନଙ୍କୁ ଇ ମହତ୍ କାମ ଲାଗି ସମସ୍ତ ମହିଳାମାନଙ୍କୁ ଉପଢକନ ଦେଇକରି ସମ୍ମାନିତ କରିଥିଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ଭିଡ଼ିଓ। ସେମାନେ ପନିପରିବା କରିବାରୁ ଆରମ୍ଭ କରିକିରି ପ୍ରସାଦ ବଣ୍ଟନରେ ଆମ ସହଯୋଗ କରିଥିବାରୁ ଡୁଙ୍ଗରି ଗ୍ରାମବାସୀ ସମସ୍ତ ମାଆମାନଙ୍କୁ ତଥା ଆମର ସପ୍ତମଦୁରା ରଜଦୁରା ସମସ୍ତଙ୍କୁ ଆମର ଏ ମା ପାର୍ବତୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ କମିଟିର ସଦସ୍ୟମାନଙ୍କୁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନିମନ୍ତ୍ରଣ କରିବି। ଆମର ସରପଞ୍ଚ ମ୍ୟାଡ଼ମ ସନ୍ତୋଷ ଦାଦା ନେପାଳ ବିଶି ଦିଲ୍ଲୀପ ଦୁରା ଛକା କୁମର ସମସ୍ତେ ଆସନ୍ତୁ ଏବଂ ଆମର ସମସ୍ତ ଡୁଙ୍ଗରିର ମା ଭଉଣୀ କର୍ମକର୍ତ୍ତାମାନଙ୍କୁ ଉତ୍ତର ଦେଇକରି ସମ୍ବର୍ଦ୍ଧନା କରନ୍ତୁ। ଏବଂ ସବୁଠୁ ଉଚ୍ଚରେ ଆଜିକା ଦିନ ପାଇଁ ଅନ୍ନପ୍ରସାଦ ସମନ୍ଦର ବନ୍ଦୋବସ୍ତ ପରିବା କାଟିବାଠୁ ଆରମ୍ଭ କରି ଲୋକଙ୍କୁ ଅନ୍ନପ୍ରସାଦ ବଣ୍ଟନର ବ୍ୟବସ୍ଥାରେ ଯେଉଁମାନେ ଥିଲେ ଆମ ଗହଣରେ ଆଜି ଉତ୍ତରୀୟ ଦେଇ ତାଙ୍କୁ କମିଟି ତରଫରୁ ସମ୍ମାନିତ କରାଯାଉଛି। ପ୍ରଥମ ଦିବସରେ ସୌତାବାମ, ଦ୍ୱିତୀୟ ଦିବସରେ ବେହେରା, ତୃତୀୟ ଦିବସରେ ଶେଷ ଦିବସରେ ଡୁଙ୍ଗରି ଗ୍ରାମବାସୀଙ୍କ କର୍ମକର୍ତ୍ତା ମା ଭଉଣୀମାନଙ୍କ ଦ୍ୱାରା ବହୁ ସୁରୁଖୁରୁରେ ଅତି ସୁନ୍ଦର ଭାବରେ ଗର୍ଜିୟସ୍ଲି ଆମର ଏହି ପ୍ରତିଷ୍ଠା ମହୋତ୍ସବ ଅତି ସୁନ୍ଦର ଏବଂ ସୁରୁଖୁରୁରେ ଆଜି ସମାପ୍ତ ହେବାକୁ ଯାଉଛି। ଯେତେ ବି ଧନ୍ୟବାଦ ଦେବା ଏ ଅଞ୍ଚଳବାସୀ, ଆମ ଅଞ୍ଚଳ ବାହାରୁ, ଛତିଶଗଡ଼ରୁ, ଝାରସୁଗୁଡ଼ା ଜିଲ୍ଲାରୁ, ଭଣ୍ଡି ଅଞ୍ଚଳରୁ, ସାତ
ଆଜିକା ଦିନ ପାଇଁ।